नमस्कार ईटीवी प्राइम डिबेट को आपको स्वागत करुच्ची मु दुर्गा आशीष। आज मुख्यमंत्री तथा बीजेडी सुप्रीमो नवीन पटनायक बर्थडे 72 वर्ष में पदार्पण करते नवीन या भितर 17 वर्ष मुख्यमंत्री भाव 17 वर्ष लंबा इनिंग्स खेली नवीन केतेबेले विरोधी बाउंसर मारी जार मुकाबला करते मास्टर स्ट्रोक नवीन आउ केतेबेले गुगली रे गोल भी होती आगू आहरी अनेक चैलेंज अच्छे चैलेंज केमती सामना करेंगे सब बड़ कथ हो बीजेपी शक्ति वृद्धि पाँच नहीं चिंतार अच्छा कि नवीन कारण तक बदलू जो सहज हो नवीन ताक नहीं भी चर्चा होसबु प्रसंगे आज डिबेट वितर्क करवा वितर्क जहाँ विषय वस्तु अच्छी बयस बास्तरी चैलेंज असुमाती प्रश्न आसूरी चैलेंज को कमी मुकबिला करेंगे नवीन पुणी मास्टर स्ट्रोक चकमा देवे कि बीजेपी उत्थान नवीन चिंता बढ़ाई कि विरोधी को कमी काउंटर करेंगे नवीन एसबू प्रश्न आसू साधारण जनता मन में प्रश्न आसो जार जवाब आज खोजा चेस्टा करेंगे आम सहित जो मैंने अच्छा पैनल सहित आपको परिचय कर दूँ मो सहित अच्छा वरिष्ठ बीजेपी नेता सुरोज विश्वाल बस वरिष्ठ सांबादिक सुत प्रसन्न महांती और आम सहित अच्छा बीजेडी मुखपात्र श्रीमती सुलोचना दास सुत विश्वाल आपंठ आरंभ करने चाहिए मुख्यमंत्री राज्यर 17 वर्ष है मुख्यमंत्री अच्छा बीजेपी नेता हिसाब से प्रश्नर उत्तर मुझे जानापी चाहूँगी जन साधारण नागरिक जी ओडिशा रोचान दु तीनटा एमती पॉइंट कहतु जोटा नवीन बाबू भल करा राज्य विकास में सहायक होती बीजेपी नेता हिसाब से पचार नहीं जे साधारण जनता जन ओडिशावासी हिसाब से पचार विश्वाल आज तर जन्मदिन आंतरिक शुभेच्छा जनाऊँ सुस्थ निरामय जीवन कामना करुच्ची आज जो जन्मदिन पालन जो माहौलटा मुझे प्रथम थर 17-18 वर्ष पर अनुभव करुच्चे प्रथम कि पालन होगा मतलब लगुच पालन होगा लगुच आगर जन्मदिन आसला जाऊला लगुच प्रचार प्रसार गणमाध्यम विभिन्न पृष्ठार विभिन्न प्रकार प्रचार यटा मुझे देखुची विशेषता देखुची बाकी जो सफलता कथा पचारे निरंकुश भाव 17-18 वर्ष काल क्षमता को क्षमता रहा उपभोग करवा शासन दायित्व नवा यहाँ तो निश्चय गोटे सफलता भी कहो से 17-18 वर्ष भितर जो मैंने राजनीतिक प्रतिद्वंदी प्रतिवाद प्रतिवादी बा विरोधी बोले अनुभव कर सफलतार सहित दूरे नवा दूरे दबा राजनीतिर कथ साधारण जनता हिसाब से ओडिशा विकास में एमती किसी पदक्षेप नहीं ना जो राज्य विकास में सहायक होपण कौन लगुच साधारण जनता हिसाब मुक दिन शासन देखला बेलू एतिक दिन जो मैंने जो युग आम कहती युग रु अधिक जो शासन भितर जी माने उल्लेखनीय सफलता जनता पे हवा कथा से भली कथा मु तो लक्ष्य कर उल्लेखनीय न हेले भी किछ हे थियो मु स्लोगन रे बा प्रचार रे जति देखि छी कार्य रे सेति देखि पर किछ हे नी देखि पर नै नै किछ हे नी मु कहू नै नै जोटा हे छी सेटा कोन जोटा कुहा जाउ छी जति लोक पाइले बा हमर गरीब एति कमी गेला मु समिति अनुभव कर पर नै हम जति के वर्ष भीतर जति कमी कथा सेति निश्चय कमी नै किछ किछ कमी छी किछ भल काम हे छी बहु जति के दिन रे आम जो जेको सरकार थे भी जी दिन में जी बाट कम कथा से उल्लेखनीय कमी ना गोटे साधारण जनता तो ये काल्कुलेसन कैन फायदा है भाई आप कन्स्टिट्युएन्सी आपण एरिया लोकालीटी आप कृषक मानी सेमती किसी विकास है जोटा कि आप आउट ऑफ 10 जीरो मार्क देते नवीन को जीरो नदे भी एक दुई रहा अच्छा सुलोचना मैडम आप आसवि सफलता कथा पचारे आपड़ भी जड़े ओडिशावासी ओडिशार विकास चित्र को आप बहुत पाखे देखी जेहेतु आप पूर्व सांबादिकत भी इनवल्व थे तो जेहेतु नवीन कर आज बर्थडे अनेक गुड़े चैलेंज अच्छी एमती किसी जिनस अच्छी जोटा कि ये सरकार के भितर हो पारे आवा दरकार भावुँच नवीन आग को कर दरकार भावुँ दु तीन टा पॉइंट निश्चित भाव में अनेक जिनस कर जो चैलेंज कथा कहते आप जो टाइटल रखी मुझे गोटे कथा कहूँ ए लाइफ विदाउट चैलेंज इज पॉइंटलेस चैलेंज को अतिक्रम करी जे सक्सेस आने से सक्सेस रो मजा ही अलग मुझको कहूँ ये जो 17 वर्ष कम चैलेंज नथिला जो चारिथर से जीति अत्यंत चैलेंज थिला जदि ताकपाई देखिबे 2000 मसीह जो भली भाव राज्यर अर्थनीति थिला जो भली भाव स्थिति थिला सुपर साइक्लोन परे जो भली भाव ओडिशा भली गोटे स्टेट जो थे कि प्रति वर्ष किछिटा किछि केबे साइक्लोन केबे बात्या केबे बन्या केबे मरुड़ी होउची जो नेचुरल कैलामिटीज रही जो भली भाव गरीबी रो प्रेजेंस थिला निश्चित भाव से प्रथम रु ही चैलेंज फेस करके आछन्दी आउ से चैलेंज को कोड़ा मुकाबला मध्य करछन्दी नै आपन को कोन लागु को दु तीनटा पॉइंट हबा कथा ओडिशा रे विकास पै हे से पॉइंट को आसुची आपन जो कथा कहउछन्ती जे सफलता आहरी हबार थिला
ନିଶ୍ଚିତ ଭାବରେ ଆହୁରି ମଧ୍ୟ ହବାର ଥିଲା। କୋଉ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଏଇଟା ହେଇନି ହବା କଥା ହେଇନି? ଦେଖନ୍ତୁ, ନିଶ୍ଚିତ ଭାବରେ ଗରିବୀ କମିଛି, ସେ କଥା ଆମର ନୁହଁ, ନୀତି ଆୟୋଗ ଯିଏକି କେନ୍ଦ୍ର ସରକାରଙ୍କ ରିପୋର୍ଟ ବି କହୁଛି, ଆଉ ଆପଣ ସେଟା ମଧ୍ୟ ଫିଲ୍ କରିପାରିବେ। ଜଳସେଚନ ଆହୁରି ହବାର ଥିଲା, ଆହୁରି ହବାର ଥିଲା, ନା ନା ଭୁଲ କଥା ହେଇଛି, କିନ୍ତୁ ଯୋଉ ପରିମାଣରେ ହବାର ଥିଲା ଆହୁରି ହବାର ଥିଲା, ନିଶ୍ଚିତ ଭାବରେ ନାଇଁ, ଆଉ ନିଶ୍ଚିତ ଆହୁରି ହବାର ଥିଲା, ହେଇପାରିନି, ହେଇପାରିନି ନୁହଁ ହେଇଛି, କିନ୍ତୁ ଯୋଉଭଳି ଭାବରେ ତାଙ୍କର ଇଚ୍ଛା ଥିଲା, ଯୋଉଭଳି ଭାବରେ ସିଏ ଆମେ ପ୍ରମିସ କରିକି ଆସିଥିଲୁ, ଆମେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିନୁ। ଆପଣ ସେଇ ଟାର୍ଗେଟ କଥା କହୁଛ, 100% ଆମେ କରିପାରିନୁ, ବିଡମ୍ବନା। ଯଦି 35% ଆପଣ 10 ବର୍ଷରେ କରିପାରୁନାହାନ୍ତି, ତ 100% ତ ସ୍ୱପ୍ନ ହେଇକି। ଦେଖନ୍ତୁ ଆପଣ ଭୁଲ କଥା କହୁଛନ୍ତି, 35% ଠାରୁ ବହୁ ପରସେଣ୍ଟ ଅଧିକା ହେଇଛି ଅନେକ ଯୋଉ ଜିଲ୍ଲାରେ। ଅନେକ ଜିଲ୍ଲାରେ ଅନେକ ବ୍ଲକରେ ହେଇଛି, ହେଇପାରିନି, ସେ ଟାର୍ଗେଟ ଫିଲ୍ଅପ୍ ହେଇପାରିନି, ସେଇଥିପାଇଁ ତ କହୁଛି ଚ୍ୟାଲେଞ୍ଜେସ୍ ଅଛି, ନାହିଁ ବୋଲି କିଏ କହିଲା, ଆମେ ସେଟାକୁ ମଧ୍ୟ ପୂରଣ କରିବୁ। ଆଉ ତା ଛଡା ଆହୁରି ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ଆଜିକା ଡେଟ୍ରେ ଓଡ଼ିଶାରେ ଆହୁରି ମାନେ କେତେ କରିଛନ୍ତି ହେଇଛି, ଆପଣ କେତେ ଯେତେ ଯୋଉ ରେଟ୍ରେ ହବା କଥା, ଯେମିତିକି ଆମେ ଯେତେବେଳେ ଗୋଟେ ସ୍ୱପ୍ନ ଦେଖନ୍ତି, କ'ଣ ଆପଣ ଯୋଉ ସ୍ୱପ୍ନ ଗୁଡା ଦେଖଉଛନ୍ତି ସେ ସ୍ୱପ୍ନ ଗୁଡା ବାସ୍ତବ ରୂପ ନୁହଁ। ଆପଣ ନିଜେ ଜଳସେଚନ କଥା ଆପଣ ନିଜେ କହିଲେ, ଜଳସେଚନ କଥା ଯେତିକି କଥା ଆପଣ ନିଜେ କହିଲେ ମୁଁ ତ କହିଲି ଯେ 100% ଆମେ ଆଚିଭ୍ କରିପାରିନୁ। ଯଦି 314 ବ୍ଲକ କଥା ଦେଖିବା, ଯୋଉ କଥା ପ୍ରମିସ କରାଯାଇଥିଲା ଯେ 314 ବ୍ଲକରେ 35%, ଅନେକ ବ୍ଲକ ଅଛି ଯୋଉଥିରେ କି 60-70% ମଧ୍ୟ ହେଇଛି, କିନ୍ତୁ ଆଉ ମଧ୍ୟ କିଛି ଜିଲ୍ଲା ରହିଛି ଯୋଉ ଯୋଉ ତାର ଯୋଉ ବ୍ଲକ ଆପଣ ଯୋଉ 314 ବ୍ଲକରୁ କହୁଛନ୍ତି 60-70 ଏମିତି ବ୍ଲକ ଅଛି ଯୋଉଠି 60% 70% ହେଇଯାଇଛି, ସେ 60-70% ହେଇଥିବା ବ୍ଲକର କିଛି ତଥ୍ୟ ଅଛି ଆପଣଙ୍କ ପାଖରେ? କେତେଟା ବ୍ଲକ ଆମ ପାଖରେ ଶୁଣନ୍ତୁ, କେତେଟା ବ୍ଲକ ଏବେ ଆପଣ ଯଦି ଆଣିପାରିବେ, ଆପଣ ତ ଜର୍ନାଲିଷ୍ଟ ଅଛନ୍ତି, ମୁଁ ବି ଜର୍ନାଲିଷ୍ଟ ଥିଲି, ମୁଁ ଏଇ 2-3 ଦିନ ତଳେ ଇରିଗେସନ ଡିପାର୍ଟମେଣ୍ଟରୁ ଆଣିଛି, 268 ବ୍ଲକରେ ଆମେ 45-46% ଆଭରେଜ ମୁଁ କହିଲି, କୋଉଠି ଟିକେ କମ୍ ହେଇଥାଇ ପାରେ, କୋଉଠି ଅଧିକ ହେଇଥାଇ ପାରେ, ମୁଁ ସେ ବିଷୟରେ କହୁଛି, କିନ୍ତୁ ସେତିକି ବ୍ଲକ ଅଲରେଡି ହେଇଯାଇଛି। ଆଉ ଅନେକ ବ୍ଲକ ଅଛି ଯୋଉ କଥା ଆପଣ କହୁଛନ୍ତି 10% ମଧ୍ୟ ହେଇନି, ସେ କଥା ବି ଆମେ ସ୍ୱୀକାର କରୁଛୁ, ଆଣ୍ଡ ୱି ଆର୍ ଅଲସୋ ୱାର୍କିଂ ଅନ୍ ଦାଟ କିଭଳି ଭାବରେ ତାକୁ। ବହୁତ ଭଲ କଥା, ବହୁତ ଭଲ କଥା। ସୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବି, ଯେମିତି ବିଭିନ୍ନ ଚ୍ୟାଲେଞ୍ଜ କଥା କୁହାଯାଉଛି, ତ ଆମେ ଯଦି କହିବା 70 ବର୍ଷ ଭିତରେ ନବୀନ ବାବୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ଫେସ୍ କରିଛନ୍ତି, କିନ୍ତୁ ଏଇ ବର୍ଷ 2 ବର୍ଷରେ ଯେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଏଇଟା ତାଙ୍କ ଲାଇଫ କ୍ୟାରିୟରର ସବୁ ଡିଫିକଲ୍ଟ ଟାଇମ୍ ଆମେ କହିପାରିବା, ଯେହେତୁ ଗୋଟେ ପଟେ ବିଜେପିର ଉତ୍ଥାନ ହେଉଛି? ନିଶ୍ଚିତ ଭାବରେ ମୁଁ ତ କହିବି, ଆଜିର ଦିନରେ ପ୍ରଥମେ ଆଗେ ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଇବା କଥା, ଆଜି ଗୋଟେ ବିଶେଷ ଦିନ ଯେଉଁଥିରେ କି ଦୀର୍ଘ ସମୟ ଧରି ଓଡ଼ିଶାରେ ଗୋଟେ ରାଜନୈତିକ ସ୍ଥିରତା ଆଣିବା, ମୁଁ ଭାବୁଛି ଏଇଟା ହେଉଛି ନବୀନ ବାବୁଙ୍କ ଶାସନର ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଓଡ଼ିଶା ଆଗରୁ ବହୁତ ରାଜନୈତିକ ଅସ୍ଥିରତା ଭିତରେ ଦେଇ ଗତି କରୁଥିଲା, ସରକାର 5 ବର୍ଷ ଟର୍ମ କଣ୍ଟିନ୍ୟୁ କରିପାରୁନଥିଲା, ତା ଯୋଗୁଁ ବିକାଶ ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହୋଇଥିଲା। ତେଣୁ ନବୀନ ବାବୁଙ୍କ ଶାସନର ସବୁଠୁ ବଡ଼ ଉଲ୍ଲେଖନୀୟ ଦିଗ ହେଉଛି ଶାସନରେ ସ୍ଥିରତା। କିନ୍ତୁ ଅନ୍ୟ ଦିଗରେ ଯଦି ଆମେ ଦେଖିବା, ଯେ ଏଠି ଶାସନର ସ୍ଥିରତା ବି ଗୋଟେ ବଡ଼ କଥା ନୁହେଁ,
ଦୀର୍ଘ ସମୟ ଧରି ଜଣେ ଶାସନ ବ୍ୟବସ୍ଥା ଭିତରେ ରହିବେ, ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ 17 ବର୍ଷରୁ ଅଧିକ ସମୟ ଏଠି ମୁଖ୍ୟମନ୍ତ୍ରୀ ଭାବରେ ରହିବାର ସୁଯୋଗ ଦେଇଛନ୍ତି। ସେହି ତୁଳନାରେ ଓଡ଼ିଶାବାସୀଙ୍କୁ ନବୀନ ବାବୁ କ'ଣ ଦେଇଛନ୍ତି ସେଇଟା ମଧ୍ୟ ଆଜିର ଦିନରେ ଆଲୋଚନାର ବିଷୟ, ତର୍ଜମାର ବିଷୟ। କିନ୍ତୁ ଆଜି ଯେଭଳି ଗୋଟେ ମାହୋଲ ସୃଷ୍ଟି ହେଇଛି, ମୁଁ ଭାବୁଛି ଆଜି ଗୋଟେ ନିଆରା ଢଙ୍ଗରେ ଯେମିତି ପାଳନ କରାଯାଉଛି ନବୀନ ବାବୁଙ୍କ ଜନ୍ମଦିନ, ଏଥିରେ ଟିକିଏ ଟିକିଏ ନିର୍ବାଚନୀ ବାସ୍ନା, ରାଜନୀତିର ବାସ୍ନା ବାରି ହେଇ ପଡ଼ୁଛି ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି, ଜଣାପଡ଼ୁଛି ଇଏ ଗୋଟେ ପ୍ରୋପାଗାଣ୍ଡା ବିଜେପିର ଇମ୍ପାକ୍ଟ ନିଶ୍ଚିତ ଭାବରେ ନିଶ୍ଚୟ। ଏଇଟା ଯେଉଁ ପରିବର୍ତ୍ତନ କଥା କହିଲେ, ଯେହେତୁ ଚ୍ୟାଲେଞ୍ଜ ଆଜି ଏ ପରିବର୍ତ୍ତନ ବିଜେଡ଼ି ଭିତରେ ଆଣିଛି। ନବୀନ ବାବୁ ଜଣେ ସରଳ ଲୋକର ଏବଂ ନିରାଡ଼ମ୍ବର ଭାବରେ ସେ ସବୁବେଳେ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ଆଜିର ଦିନରେ ଯଦି ଦେଖିବା ଏବଂ ଅନେକ ଅକେଜନ୍ ଅଛି ଦେଖିବା, ଛୋଟିଆ ଛୋଟିଆ ଘଟଣା ତାକୁ ଏଭଳି ଭାବରେ ତାକୁ ଆଘାତ ଦିଏ ଯେ ଜନ୍ମଦିନ ଅନେକ ସମୟରେ ସେ ପାଳନ କରନ୍ତି ନାହିଁ। ମୋତେ ମନେ ଅଛି ଗୋଟେ ବେଲୁନ୍ ବିସ୍ଫୋରଣ ହୋଇଗଲା ଗୋଟେ ଥର ଏଠି, ସେ ତା'ପରେ ନବୀନ ବାବୁ କହିଲେ ଏଥର ପାଳନ କରାଯିବ ନାହିଁ, ଅନେକ ଥର ଏମିତି ହେଇଛି। କିନ୍ତୁ ଆଜିର ଦିନ ଯଦି ଆପଣ ଟିକିଏ ଗଭୀର ଭାବରେ ବିଶ୍ଳେଷଣ କରିବେ, ଚାଷୀ ଆତ୍ମହତ୍ୟା ଯେଭଳି ଭାବରେ ହେଇଛି, ଆଜି ମଧ୍ୟ ଗୋଟେ ଘଟଣା ଓଡ଼ିଶାରେ ଦୁଃଖଦ ଘଟଣା ଘଟିଛି, ଏବଂ ସବୁଠୁ ବଡ଼ କଥା ହେଲା କୋରାପୁଟର କୁନ୍ଦୁଲିଠାରେ ଯେଉଁ ଘଟଣାଟି ଘଟିଛି, ଇଏ ଆଉ ଗୋଟିଏ ନିର୍ଭୟା ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଗୋଟେ ଦୁଃଖର ମାହୋଲ ନିଶ୍ଚିତ ଭାବରେ ଅଛି। କିନ୍ତୁ ସେଇ କଥାଟାର ସେ ଗମ୍ଭୀରତାର ଛାପ ମୁଁ କାଇଁ ଆଜି ଦେଖୁନାହିଁ ସେଲିବ୍ରେସନ୍ ଭିତରେ, ସେ ଗମ୍ଭୀରତାର ଛାପ ହେଉନି। ଏବଂ ବାକି ଯେଉଁ କଥା ଆମେ ଦେଖିଲେ, ଏଇ ଯେଉଁ ସ୍ୱପ୍ନ କଥା କୁହାହେଉଛି, ମୁଁ ନବୀନ ବାବୁଙ୍କୁ ଗୋଟିଏ ଶବ୍ଦ କିଏ କ'ଣ କେମିତି ବର୍ଣ୍ଣନା କରୁଛନ୍ତି ମୁଁ ଜାଣେ ନାହିଁ। ନବୀନ ବାବୁ ଜଣେ ସ୍ୱପ୍ନ ବଣିକ, ଓଡ଼ିଆ ଫିଲ୍ମ ଗୋଟେ ଥିଲା ସ୍ୱପ୍ନ ବଣିକ, ଠିକ୍ ବହୁତ ଗୁଡ଼େ ସ୍ୱପ୍ନ ଦେଖାଇଛନ୍ତି ଓଡ଼ିଶାବାସୀଙ୍କୁ 17 ବର୍ଷ ଭିତରେ। ଆଜିର ପ୍ରଶ୍ନ ଗୋଟିଏ, ଆପଣ ଯେଉଁ କଥା ଆମେ ଆଲୋଚନା କରିଥିଲେ ଜଳସେଚନ କଥା କୁହନ୍ତୁ, ଚାଷୀ କାହିଁକି ଆତ୍ମହତ୍ୟା କରୁଛି ଏଠି, ତେଣୁ ଚାଷୀଙ୍କର ଯେଉଁ ସର୍ବନିମ୍ନ ସୁବିଧା କଥା କୁହନ୍ତୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାକୁନା ଅଛି। ଆପଣ ଦାରିଦ୍ର୍ୟ କେତେ ପରସେଣ୍ଟ କମିଗଲା, 7.2%, ସେଥିରେ ଖୁସି ହେବାର କିଛି ନାହିଁ। ଭାରତବର୍ଷର ବହୁ ରାଜ୍ୟରେ ମଧ୍ୟ ବିକାଶ ଘଟିଛି। ଆଜି ଗୋଟିଏ ପ୍ରଶ୍ନ ଉଠୁଛି, ଗୋଟିଏ ତୁଳନାତ୍ମକ ଚିତ୍ର ଆଜି ଓଡ଼ିଶାର ଲୋକଙ୍କ ନିକଟରେ ନବୀନ ବାବୁ ଏବଂ ତାଙ୍କ ଯେଉଁ ଅନୁଗତମାନେ ଅଛନ୍ତି ରଖିବା ଦରକାର, ଯେ 17 ବର୍ଷ ଭିତରେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ପ୍ରଗତିର ଚିତ୍ର କେଉଁଠି ପହଞ୍ଚିଛି ଏବଂ ଓଡ଼ିଶା ଆଜି କେଉଁଠି ପହଞ୍ଚି। ଓଡ଼ିଶାକୁ ଦୁଇଟି ସାର୍ଟିଫିକେଟ୍ ଆମକୁ ମିଳିଛି, ମୁଁ ଖାଲି କହିଦେଉଛି ଆପଣଙ୍କର। ନବୀନ ବାବୁଙ୍କୁ 5 ବର୍ଷ ପରେ ତେନ୍ଦୁଲକର କମିଟି ଗୋଟେ ରିପୋର୍ଟ ଦେଇଥିଲା, କହିସାରୁଛି 5 ବର୍ଷ ପରେ ସେଇଟା ଦେଇଥିଲା, ଏବଂ ସେଥିରେ ଓଡ଼ିଶାକୁ ସବୁଠୁ ଗରିବ ରାଜ୍ୟ ବୋଲି କୁହାଯାଇଥିଲା। ଶାସନର 14 ବର୍ଷ ପରେ ରଘୁରାମ ରାଜନ କମିଟି ଗୋଟେ ରିପୋର୍ଟ ଦେଲା, ସେଥିରେ ମଧ୍ୟ ଓଡ଼ିଶାର ଯେଉଁ ଚିତ୍ର, ଓଡ଼ିଶା କିଭଳି ଭାବରେ ଯେଉଁ ପାରାମିଟର ଥିଲା ସେଥିରେ ଓଡ଼ିଶା ସବୁ କିଭଳି ପଛୁଆ ରାଜ୍ୟ, ତାହାର ଗୋଟେ ସାର୍ଟିଫିକେଟ୍ ମିଳିସାରିଥିଲା। ଏବେ ମଧ୍ୟ ଆପଣ ଯେଉଁ କହୁଛନ୍ତି ସିଏଜି ରିପୋର୍ଟ ସବୁଥିରେ ଅଛି, କିଭଳି ଭାବରେ ଆପଣ ଜଳସମ୍ପଦ କଥା କୁହନ୍ତୁ, ନିଶ୍ଚିତ ଭାବରେ ଭାରତବର୍ଷର ବିକାଶ ହେଇନି ସେ କଥା କୁହନ୍ତୁ, ବିକାଶ ଘଟିଛି ନିଶ୍ଚିତ ଭାବରେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଭଳି ଭାବରେ ବିକାଶ ଘଟିଛି, ଯେଉଁଠି ଶାସନର ସ୍ଥିରତା ନାହିଁ ସେଠି ଯେଉଁ ପ୍ରକାର ବିକାଶ ଘଟିଛି, ଏଠି ଶାସନର ସ୍ଥିରତା ଥାଇ ସେହି ଲେବୁଲ୍ରେ ଆମେ ପହଞ୍ଚିପାରେ ନାହିଁ। ଯେଉଁ ସ୍ୱପ୍ନ ଦେଖିଥିଲେ, ମୁଁ ପ୍ରଥମ କଥା ଆପଣଙ୍କୁ ଖାଲି କହିଦେଉଛି, ନବୀନ ବାବୁ ଯେତେବେଳେ ପ୍ରଥମେ ଶାସନ ବ୍ୟବସ୍ଥାକୁ ଆସିଲେ ବିଜେପିର ହାତ ଧରିକି ଆସିଥିଲେ, ବିଜେପି ସହିତ ଏଠି ସରକାର ଗଢ଼ିଥିଲେ, ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣ ସମର୍ଥନ ଥିଲା। ସେହି ସମୟରେ ବିଜେଡ଼ିର ପ୍ରଥମ ନାରା ଥିଲା ଓଡ଼ିଶାକୁ ସ୍ପେଶାଲ କାଟେଗୋରି ଷ୍ଟେଟ୍, ଏବଂ ସେତେବେଳେ ଯେଉଁମାନେ NDA ଅଂଶୀଦାର ଦଳ ଥିଲେ ସେମାନେ ଯେଭଳି ଭାବରେ NDA ସରକାରରୁ ତାଙ୍କ ନିଜ ରାଜ୍ୟ ପାଇଁ ହକ୍ ଆଦାୟ କରିଛନ୍ତି, ଯେଭଳି ଭାବରେ ସେମାନେ ନିଜ ନିଜ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିଥିଲେ, ମୁଁ ଭାବୁଛି ସେହିଭଳି ଏକ ପ୍ରେସର ସୃଷ୍ଟି କରିବାରେ ନବୀନ ବାବୁ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଓଡ଼ିଶା ତାର ନ୍ୟାର୍ଯ୍ୟ ପ୍ରାପ୍ୟ ଯେଉଁ ସମୟରେ ପାଇବା କଥା ବର୍ତ୍ତମାନ ତ ସ୍ପେଶାଲ କନ୍ସେପ୍ଟ ନାହିଁ, କନ୍ସେପ୍ଟ ବନ୍ଦ ହେଇଛି, ବର୍ତ୍ତମାନ ଅରଣ୍ୟ ରୋଦନ କରାଯାଉଛି ସ୍ପେଶାଲ କାଟେଗୋରି ଷ୍ଟେଟ୍ ପାଇଁ, ସ୍ପେଶାଲ କାଟେଗୋରି ଷ୍ଟେଟ୍ ଆଉ ହେଇପାରିବନି, କୌଣସି ରାଜ୍ୟକୁ ମିଳିବ ନା। ଆପଣଙ୍କ ପାଖକୁ ଆସିବି, ଯେମିତି ଚାଷୀ କଥା କୁହନ୍ତୁ, ବିଭିନ୍ନ ସମସ୍ୟା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା ନେଇକି ଆପଣ କୃଷି ଋଣ ଛାଡ଼ କଥା କହୁଛନ୍ତି, ଚାଷୀ ଅବହେଳାର ଶିକାର ହେଉଛି, ଚାଷୀ ପ୍ରତି ନ୍ୟାୟ ମିଳୁନି ବୋଲି କହୁଛନ୍ତି, କିନ୍ତୁ ବିଜେଡ଼ିର କହିବା କଥା ସେମାନେ ଲଗାତାର କୃଷି କର୍ମଣ ଆୱାର୍ଡ଼ ବି ପାଉଛନ୍ତି। କୃଷି କର୍ମଣ ଆୱାର୍ଡ଼ ବିଷୟରେ ଯେଉଁ କଥା କହୁଛନ୍ତି, ଆଗରୁ ଯେମିତି ଗୋଟେ ଯାହା ପ୍ରଶ୍ନ ପଚାରିଲେ କହୁଥିଲେ ଆମକୁ ଲୋକ ଭୋଟ୍ ଦେଉଛନ୍ତି, ସେମିତି ଚାଷୀ କଥା ବର୍ତ୍ତମାନ କହିଲେ କହୁଛନ୍ତି ଆମକୁ କୃଷି କର୍ମଣ ଆୱାର୍ଡ଼ ମିଳିଛି। କୃଷି କର୍ମଣ ଆୱାର୍ଡ଼ କାହାକୁ ବେଶ୍ କିଛି, ଉତ୍ତରପ୍ରଦେଶ ହରିୟାନା ମହାରାଷ୍ଟ୍ର ସାଙ୍ଗରେ କମ୍ପିଟିସନ୍ କରି ମିଳିଛି ନାହିଁ, କାହା ସହିତ କମ୍ପିଟ ନା, ସେ ଯେଉଁ ସେକେଣ୍ଡ କାଟେଗୋରିର ଯେଉଁ ଷ୍ଟେଟ୍ ମାନେ ଯାହାଙ୍କର ଜଳସେଚନ ମାନେ ଅଣଜଳସେଚିତ ଜମିରେ ଚାଷ ହୋଇଥିବା ଫସଲ ଉପରେ କୃଷି କର୍ମଣ ମିଳୁଛି, ସେଇଟା ହେଉଛି ଶ୍ରେୟ ହେଉଛି ଚାଷୀର। ଚାଷୀ ବିନା ସହଯୋଗରେ ବିନା ଜଳସେଚନରେ ଯେଉଁ ଉତ୍ପାଦନ ଅନ୍ୟ ରାଜ୍ୟରେ ହେଲେ ସେଇଠିକାର ବିଜେପି ଶାସିତ ରାଜ୍ୟ ସରକାରଙ୍କ କ୍ରେଡିଟ୍, ମୁଁ ଆପଣଙ୍କୁ କହୁଛି, ମୁଁ ସରକାର କ୍ରେଡିଟ୍ କଥା ମୁଁ ଏଠି କହୁନାହିଁ, ଏଠି କହୁଛି ଯେଉଁ ରାଜ୍ୟରେ ଜଳସେଚନ ହେଇଛି ତାଙ୍କ ସାଙ୍ଗରେ ଆମକୁ ତୁଳନା କରିବାର କାରଣ ନାହିଁ। ଯେଉଁଠି ଜଳସେଚନ ଯେଉଁମାନଙ୍କର ହେଇନାହିଁ ତା ଭିତରେ ଓଡ଼ିଶା ଚାଷୀ ଭଲ ଚାଷ କରୁଛି ବା ଭଲ ପ୍ରଡକ୍ସନ କରୁଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ, ତାକୁ ପାଇ ସେଇ ପୁରସ୍କାରଟାକୁ ନେଇକିରି ଆମେ କହିବା ଯେ ଆମେ ଆୱାର୍ଡ଼ ପାଇଲୁ ଆମେ ତ ଭଲ କାମ କରୁଛୁ, ଥରେ ତ ବାସ୍ତବତାକୁ ଦେଖିବା ଦରକାର, ଆମ ଚାଷୀର ଅବସ୍ଥା କ'ଣ ଏବଂ କେଉଁଠି ପହଞ୍ଚିଲାଣି ଅବସ୍ଥା, ଆମେ କାହିଁକି ରାସ୍ତାରେ ଚାଷୀକି ବାଡ଼େଇବା ଦରକାର ପଡ଼ୁଛି, କାହିଁକି ଚାଷୀମାନଙ୍କୁ ବିଭିନ୍ନ ସମୟରେ ଆପଣଙ୍କ କେନ୍ଦ୍ରମନ୍ତ୍ରୀମାନେ ଆସିକି ବି ସାର୍ଟିଫିକେଟ୍ ଦେଇକି ଯାଉଛନ୍ତି ଭଲ କାମ କରୁଛି ବୋଲି,
ଶୁଣନ୍ତୁ, କେବେ କେବେ କେଉଁ ପ୍ରସଙ୍ଗରେ କିଏ କ'ଣ ସାର୍ଟିଫିକେଟ୍ ଦେଉଛି ଅଲଗା କଥା, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମାନଙ୍କରେ ମୁଁ କହୁଛି ତ କେହି ସାର୍ଟିଫିକେଟ୍ ଦେଇନଦେବେ। ଗ୍ରାମ ଗୃହ ନିର୍ମାଣକୁ ନେଇକି ସାର୍ଟିଫିକେଟ୍ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ନେଇକି ସାର୍ଟିଫିକେଟ୍ ଦେଇଛନ୍ତି, କେନ୍ଦ୍ରରୁ ଆସିଥିଲେ ସଚିବ ଏଠି ତାରିଫ କରିକି ଗଲେ ଭଲ କାମ ହେଉଛି ଓଡ଼ିଶାରେ ବୋଲି, କେତେବେଳେ କେଉଁ କାମରେ ଅରୁଣ ଜେଟଲୀ ଏଠି ତାରିଫ କଲେ, ରାଜନାଥ ସିଂ କହିଲେ ସଚୋଟ ମୁଖ୍ୟମନ୍ତ୍ରୀ, ଗୋଟେ କାର୍ଯ୍ୟକ୍ରମ ପାଇଁ ଅରୁଣ ଜେଟଲୀଙ୍କୁ ଗେଷ୍ଟ ଗେଟ୍ ଡକାଯାଇଥିଲା ଏବଂ ସେ କାର୍ଯ୍ୟକ୍ରମ ଭଲ ପଦକ୍ଷେପ ବୋଲି ପ୍ରଶଂସା କରିବାରେ କୌଣସି ଅସୁବିଧା ନଥିଲା। ଆମେ 100ଟି କାର୍ଯ୍ୟକାରୀ କରିପାରୁନାହୁଁ, ଏକଥାକୁ ତ ସମୀକ୍ଷା କରିବା ଦରକାର ଥିଲା। ଅରୁଣ ଜେଟଲୀ ସେଇ ପ୍ରସଙ୍ଗରେ ଯୋଉ ଷ୍ଟାର୍ଟଅପ୍ ଓଡ଼ିଶା ଆମକୁ ସବୁ ଯୋଉଟା ସମ୍ଭାବନାକୁ ସେ ପ୍ରଶଂସା କରିବେ। ରାଜନାଥ ସିଂ, ଆମେ ଏମ୍ୟୁ 17 ବର୍ଷ ହେଲା ସାଇନ୍ କରୁଛୁ, ରାଜନାଥ ସିଂ କାର୍ଯ୍ୟକାରୀ କରୁନାହୁଁ, ଏକଥା ତ ସାର୍ଟିଫିକେଟ୍ ନଥିଲା ନା। ରାଜନାଥ ସିଂ ସାର୍ଟିଫିକେଟ୍ ଦେଇଛନ୍ତି ସଚୋଟ ମୁଖ୍ୟମନ୍ତ୍ରୀ, କେବେ କାହାର ସାର୍ଟିଫିକେଟ୍ ବ୍ୟକ୍ତିଗତ ଭାବରେ ମୁଁ ସେ କଥାକୁ ଆଦୌ ଯିବାକୁ ଚାହୁଁନାହିଁ, କିନ୍ତୁ ଏକଥା ସତ ଯେ ଆଜି ଆମର ସମୀକ୍ଷା କରିବା ଦରକାର ପଡୁଛି ପ୍ରକୃତରେ ଓଡ଼ିଶାର ଚାଷୀ ଏ ସରକାରରେ ବା 17 ବର୍ଷ ଆପଣ ସମୀକ୍ଷା କରିଛନ୍ତି। ଆମେ ତ ସମୀକ୍ଷା, ଆମେ ତ ଚାଷୀଙ୍କ ପାଇଁ ଚାଷୀଙ୍କ ସମସ୍ୟାକୁ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଛୁ, ସମୀକ୍ଷା କରୁଛନ୍ତି କେତେ ଜଳସେଚନ ଅଛି କ'ଣ ଅଛି। ସରକାର ତ ନିଜେ ସ୍ୱୀକାର କରିଛନ୍ତି 29%, ବିଧାନସଭାରେ ଉତ୍ତର ଦେଇଛନ୍ତି 29%, ଗତ 15 ବର୍ଷ ଆପଣ ଯାଇକି ରିଆଲିଟି ଚେକ୍ କରୁଛନ୍ତି କି ବିରୋଧୀ ଦଳ ହିସାବରେ? ଆମେ ତ ଯେତିକି ସମସ୍ୟା ଯେତିକି ଜାଗାକୁ ଯାଉଛୁ, ଯୋଉଠି ଚାଷୀଙ୍କର ସମସ୍ୟାକୁ ନେଇକି ଏବେ ମରୁଡ଼ି ପଶ୍ଚିମ ଓଡ଼ିଶାରେ ହେଇଛି, ଏବେ ଆମର ଦଳର ମରୁଡ଼ି ହେଇସାରିଲା ପରେ ଆପଣ ଯିବେ, କିନ୍ତୁ ତା ପୂର୍ବରୁ ସ୍ଥିତି କ'ଣ ଅଛି? ଆପଣ ମନେ ପକାଉଛନ୍ତି 15 ମସିହାରେ ଯୋଉ ମରୁଡ଼ି ଯେତେବେଳେ ଆସିଲା ସେଥିରେ ଭାରତୀୟ ଜନତା ପାର୍ଟି କହିଲା ମରୁଡ଼ି ହେଲା ପରେ ଆପଣ ଯିବେ, ତା ପୂର୍ବରୁ କ'ଣ ସ୍ଟେପ୍ ନେବେ? ସେତେବେଳେ ସରକାର କହିଲେ ମିଛରେ ରାଜନୈତିକ ଚାଲ କରୁଛନ୍ତି, ଏବଂ କେନ୍ଦ୍ରୀୟ ପ୍ରତିନିଧି ଆସିଲା ପରେ ବି କହିଲେ କିଛି ଆବଶ୍ୟକତା ନଥିଲା, ପୁଣି କହିଲେ ଆମକୁ ବହୁତ ପଇସା କାହିଁ ଦେଉନୁ ବେଗ୍ରି, ଆପଣ ବେଶୀ ପଇସା ଦେଲେନି। ସେ ପୁଣି ଆଉ ଗୋଟେ କଥା, ଆପଣ ମୋର ପ୍ରସଙ୍ଗ ଆସୁଛି, କହିଲେ ମରୁଡ଼ି ହବାର ନାହିଁ, ତମେ ମିଛ କହୁଛ। 3300 କୋଟି ମଗା ହେଲେ 814 କୋଟି ଦେଲେ, ମଧ୍ୟପ୍ରଦେଶକୁ ଦେଲେ 2200 କୋଟି। ଆମେ ଓଡ଼ିଶାକୁ ଯେତେବେଳେ ତାର ପ୍ରାପ୍ୟ ଯାହା କୋଉଥିରେ କମି ହେଇନାହିଁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଯାହା ପାଉଥିଲା 814 କୋଟି ଅଧିକ ଥିଲା, ଅଧିକ ଆଉ ଡିଜର୍ଭ କରୁନଥିଲା ଓଡ଼ିଶା, ସେତେବେଳେ ଯେତିକି ଓଡ଼ିଶା ପାଇଁ ଭାଗ ପଡ଼ିବା କଥା ସେତିକି ଦେଲା, ମଧ୍ୟପ୍ରଦେଶ ପାଇଁ ଅଧିକ ଭାଗ ପଡ଼ିଗଲା। ଯେତେବେଳେ ଯୋଉ ପ୍ରସଙ୍ଗରେ ଯାହାର ପଡ଼ିଥିବ, ପୁଣି କେତେ କଥା ଅଛି ଓଡ଼ିଶାକୁ ବହୁତ ଅଧିକ ଦେଇଛନ୍ତି, ଆଉ କୋଉ ପ୍ରସଙ୍ଗରେ ଦେଇଛନ୍ତି, କୋଉଥିରେ କେତେବେଳେ କମ୍ ଦେଲେ, ଏବଂ ଆମେ ଆମର ରିପୋର୍ଟ କେତେ କେବେ ଦେଲୁ, କିଭଳି ଦେଲୁ, ଏଭଳି ଆମେ କେତେ ଦିନ ପରେ ଦେଲୁ, ସେ କଥା ଆପଣଙ୍କର ମନେ ଥିବ ତ? ମରୁଡ଼ି ରିପୋର୍ଟଟା ରାଜ୍ୟ ସରକାର କେତେ ଡେରିରେ ଏବଂ କିଭଳି ଭାବରେ ଉପସ୍ଥାପନ କଲେ? ଆଜି ବି କେନ୍ଦ୍ର ଟିମ୍ ଆସିଥିଲା ବା ସେ କ'ଣ ରିପୋର୍ଟ ଦେଲା? ନାଇଁ, କେନ୍ଦ୍ରୀୟ ଟିମ୍ଙ୍କ ରିପୋର୍ଟ ଅନୁସାରେ କ'ଣ ପଇସା ଦେଇ ପାରେ ଆସିଥିଲେ? ନାଇଁ, କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବାକୁ ଆସିଥିଲା ମରୁଡ଼ି ହେଇଛି କି ନାହିଁ, କ'ଣ ହେଲା ଅନୁଧ୍ୟାନ କରି ଅନୁଧ୍ୟାନ କଲେ ମରୁଡ଼ି ହେଇଛି ବୋଲି ଏମନ୍ତ ତାଙ୍କୁ ମନା କରୁଥିଲେ ତାଙ୍କ ରିପୋର୍ଟ? ପରେ ପୁଣି ରିପୋର୍ଟ ରାଜ୍ୟ ସରକାର ତ ରିପୋର୍ଟ ଦେଲେ ପଇସା। ଠିକ୍ ଅଛି, ଠିକ୍ ଅଛି, ମୁଁ ଫେରିବି ଆପଣଙ୍କୁ। ସୁଲୋଚନା ମ୍ୟାଡ଼ାମ୍, ଯେଉଁଭଳି ଭାବେ କୁହାଯାଉଛି, ଯେଉଁଭଳି ଭାବେ ସୁକ୍ତ ମହାନ୍ତି ବି ଯେଉଁ କଥା କହୁଥିଲେ, ଯେଉଁ ବିକାଶର ଚିତ୍ର ଯେତିକି ବିକାଶ କରିବା କଥା ସେତିକି ଆଗେଇନି ଓଡ଼ିଶା। ମୁଁ 2-3ଟି କଥା କହିବି, ମୁଁ 2 ଜଣଙ୍କ କଥା ମଧ୍ୟ ଶୁଣୁଥିଲି। ମୁଁ ଆପଣଙ୍କୁ ପ୍ରଥମ କଥା ଆସିଲା ଯେ ପ୍ରସନ୍ନ ଭାଇ କହିଲେ କି ଅଲଗା ଷ୍ଟେଟ୍ ସାଙ୍ଗରେ ଟିକେ କମ୍ପେୟାର କରିକି ତାର ଗୋଟେ ଆସେସ୍ କରିବା ଦରକାର। ଗୋଟେ ସମୀକ୍ଷାଟେ କଥା କେବଳ କହିବି ଯେ ଯାହାକୁ ରୋଲ୍ ମଡେଲ୍ କହୁଛି ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟେଟ୍କୁ, ଗୁଜୁରାଟ ଆଉ ତାଙ୍କ, ନାଇଁ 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 ମୁଁ ସେ କଥା କହୁନି, ମୁଁ ଶୁଣନ୍ତୁ, ଆମେ ତ ମାନୁଛୁ କେରଳ, ନାଇଁ ନାଇଁ କେରଳ ନା ନା ରାଜସ୍ଥାନ କଥା କହୁନୁ, ଗୁଜୁରାଟ କଥା କହୁଛୁ, ରାଜସ୍ଥାନ କଥା କହୁଛୁ, ଛତିଶଗଡ଼ କଥା କହୁଛୁ, ନାଇଁ ନାଇଁ ମତେ ଟିକେ ଶୁଣନ୍ତୁ, ଛତିଶଗଡ଼ କଥା କହୁଛୁ, ଛତିଶଗଡ଼ କଥା କହୁଛୁ, ଓଡ଼ିଶା କେତେ ନମ୍ବର ରାଜ୍ୟ? ନାଇଁ ନାଇଁ ତା ଛଡା ଆର୍ଥିକ ଦଳଆଡୁ 27 ଟି କଥା କହିବି, ଗୋଟିଏ ଗରିବରେ 25% 59% ଯେତେବେଳେ 2000 ମସିହାରେ ସରକାର ଆସିଥିଲା ସେତେବେଳେ କରିଥିଲା ଥିଲା 59%, ତାକୁ 25% କମେଇଛନ୍ତି, ଏକଥା କେନ୍ଦ୍ର ସରକାରଙ୍କ ରିପୋର୍ଟ। ଆମେ କହୁ ଆଉ ଗୋଟେ କଥା, ନାଇଁ ନାଇଁ ଶୁଣନ୍ତୁ, ମୁଁ କମ୍ପାରିଜନ କଥା କହିଲେ ମୁଁ କମ୍ପେୟାର କରୁଛି, ଆର୍ଥିକ ଅଭିବୃଦ୍ଧି ହାର ଦେଶ ଠାରୁ ମଧ୍ୟ, ଦେଶ ଯେଉଁ ଜାତୀୟ ହାର ରହିଛି ତାଠାରୁ ମଧ୍ୟ ଆପଣ ଯଦି ଦେଖିବେ, ଜାତୀୟ ହାର ଯଦି 7% ରହିଛି, ରାଜ୍ୟ 8% ରହିଛି, ଶିଳ୍ପ ଅଭିବୃଦ୍ଧି ହାର ସେଠି 6% ରହିଛି, ଓଡ଼ିଶାରେ ଦେଖିବେ 9% ଯଦି। ମୁଁ ଆସୋକେମ ରିପୋର୍ଟ ଅନୁଯାୟୀ ଯଦି ଆପଣ ଶିଳ୍ପ କଥା କହିବେ, ତ ଆସୋକେମର ରିପୋର୍ଟ ଏଇ 3-4 ଦିନ ତଳେ ଆସିଛି, ଯେଉଁଥିରେ କି ଯଦି ଫାଇନାନ୍ସିଆଲ ଇୟର 17-18 ଦେଖିବ, ତା ଦେହରେ 177 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ସନ ଆସିଛି। ପ୍ରୋଜେକ୍ସନ ଭିତରେ ପାଖାପାଖି 13 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସି 3 ନମ୍ବର ଷ୍ଟେଟ୍ରେ ଅଛି, ଏକଥା ଆସୋକେମ ଦେଇଛି। ମ୍ୟାଡ଼ାମ ଏଇ ରିପୋର୍ଟ ଉପରେ ଗୋଟେ ପ୍ରଶ୍ନ ଅଛି, 2 ବର୍ଷ ତଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଗୋଟେ ରିପୋର୍ଟ ଆସିଥିଲା ୱାର୍ଲଡ ବ୍ୟାଙ୍କର, ସେଥିରେ ଆପଣ ଥିଲେ 7 ନମ୍ବର ଥିଲା ଓଡ଼ିଶା, ତା ନେକ୍ସଟ ଇୟର ଆପଣ 14 ଖସି ଆସିଲେ। ଏ ଯେଉଁ ଆସୋଚାମ କଥା କହୁଛନ୍ତି ମ୍ୟାଡ଼ାମ, ଆସୋଚାମ କଥା କହୁଛି, ଆପଣ କହୁଛି ଯେଉଁ ଆସୋଚାମ କଥା ଆପଣ କହୁଛନ୍ତି, 3 ବର୍ଷ ତଳେ ସବୁ ଷ୍ଟେଟ୍ରେ ଭୁବନେଶ୍ୱର ଜଳନ୍ଧର ପରେ ସେକେଣ୍ଡ ଷ୍ଟେଟ୍ ଥିଲା, ଯେତେବେଳେ ପୁଞ୍ଜିନିବେଶ କଥା ଆସୁଛି, କେତେ ଟଙ୍କାର ପୁଞ୍ଜିନିବେଶ ହେଉଛି, କେତେ ଶିଳ୍ପ ଗଢ଼ିଛି,
କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ ତିନିଟା ରୋଡ ଶୋ ହେଇଥିଲା ତା ଦେହରେ 263,000 କୋଟି ଟଙ୍କାର ଆସିଥିଲା ସେତେବେଳେ ପ୍ରତିଶ୍ରୁତି, ତା ଭିତରୁ 1,00,000 କୋଟି ଟଙ୍କାର ଅଲରେଡି କାମ ହେଲାଣି, ଆଉ ସେଟାକୁ ବି ତ ଆପଣ କହିବା ଦରକାର। ମୁଁ ବି ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ, ଆପଣ 2006 ରୁ 2016 ଭିତରେ ଆପଣ 94 ଏମଓୟୁ ସାଇନ କରିଛନ୍ତି ବିଭିନ୍ନ ସେକ୍ଟରରେ, ତା ଭିତରେ ଇଣ୍ଡଷ୍ଟ୍ରି ଅଛି। କହୁଛି ଆପଣ, କହୁଛି ମ୍ୟାଡମ, ମୋ କ୍ୱେଶ୍ଚନ ଟା 20 ରୁ ଅଧିକ ମଧ୍ୟ ହେଇସାରିଲାଣି, ଯୋଉଟା ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଭିତରେ 20 ରୁ ଟାଟା ଷ୍ଟିଲ ପାଖରୁ ଆରମ୍ଭ କରି JSPL ଭୂଷଣ 20ଟା ମ୍ୟାଡମ 10 ବର୍ଷରେ ଆପଣ 94ଟା କରୁଛନ୍ତି। ଆପଣଙ୍କ ତଥ୍ୟକୁ ମୁଁ ମାନୁଛି, ମୋ ତଥ୍ୟ କହୁଛି 10 ରୁ ଅଧିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇନାହାନ୍ତି। ଯଦି ଆପଣ କହୁଛନ୍ତି 20ଟା ଠିକ୍ ଅଛି, ବାକି 44-45 କମ୍ପାନୀ ତାଙ୍କ କାମ ବି ଆରମ୍ଭ କରିନାହାନ୍ତି, କେତେ ବର୍ଷ ହେଇଗଲାଣି, ଏଇଟା ଗୋଟେ ଶିଳ୍ପାୟନ ପାଇଁ ବିଫଳତା ନୁହେଁ। ତା ଭିତରୁ କିଛି ମଧ୍ୟ ଫେରି ଯାଇଛି, ମୁଁ ତ କହୁଛି ଯୋଉଥିରେ ପ୍ରୋବ୍ଲେମ ହେଇଛି ବଡ଼ ବଡ଼ କମ୍ପାନୀ ଗୁଡ଼ିକ। ମ୍ୟାଡମ ଇନଭେଷ୍ଟରକୁ ଆକୃଷ୍ଟ କରିବା ବଡ଼ କଥା ନୁହେଁ, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, ଲ୍ୟାଣ୍ଡ ଆକ୍ୱିଜିସନ ଆଉ ଯାହା ପ୍ରୋବ୍ଲେମ ହେଇଥିଲା ତାକୁ ଚେଞ୍ଜ କରିବା ପାଇଁ ଯୋଉ 2014 ପରେ ତାଙ୍କର ଆମର ଯୋଉ ଫୋକସ୍ଟା ସିଫ୍ଟ କରାହେଇଛି ଯେ ମିନେରାଲ ବେସ୍ଡରୁ ଆସିଛି ନନ୍ ମିନେରାଲ, ଯୋଉଥିରେ କି ଏମ୍ପ୍ଲୟମେଣ୍ଟ ଜେନେରେସନ ଅଧିକ ହେବ। ଆଉ ଯଦି ଦେଖିବା ଲ୍ୟାଣ୍ଡ ବ୍ୟାଙ୍କ କରାଯାଇଛି, ଆଉ ଯୋଉ ମାନେ ଏଠି ଯୋଉ କଥା କୁହାଗଲା ପଲିଟିକାଲ ଷ୍ଟାବିଲିଟି ଆଣ୍ଡ ଗଭର୍ଣ୍ଣମେଣ୍ଟର ଯୋଉ ସିନ୍ସିୟରିଟି ଇଣ୍ଡଷ୍ଟ୍ରି କରିବା ପାଇଁ, ସେଥିରେ ଆଜି ତ ଲୋକ ଆସୁଛନ୍ତି, ଆପଣଙ୍କର ଆର୍ଆର୍ ପଲିସି ଦ ବେଷ୍ଟ ପଲିସି ଇନ୍ ଇଣ୍ଡିଆ ଏଇଟା ଗୋଟେ ଗୋଟେ କ୍ଲେମ୍ କରୁଛନ୍ତି, କିନ୍ତୁ ଶିଳ୍ପକୁ ନେଇକି ସବୁଠି ସମସ୍ୟା ରହିଛି। ଆପଣ ଯୋଡ଼ିଏ ଶିଳ୍ପ ମୁଁ କହିଲି, ଯେଉଁ ପୋସ୍କୋକୁ ନେଇକି ବିଜେଡି ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଥିଲା ଯେ ଆମେ ଗୋଟେ ବ୍ୟାପକ ଶିଳ୍ପାୟନ କରୁଥିଲୁ, ସେଇ ପୋସ୍କୋକୁ ରଖିବାରେ ଆମେ ସକ୍ଷମ ହେଇପାରିଲେନି। ଏତେ ବଡ଼ 51,000 କ୍ରୋର FDI, ଏଇଟା ଗୋଟେ ସର୍ବବୃହତ କଥା ଆପଣ କହୁଛନ୍ତି ବୈଦେଶିକ, ସେଟା ମଧ୍ୟ ଆମେ ସମସ୍ତେ ଜାଣିଥିଲୁ ଗୋଟେ ସର୍ବାଧିକ ବୈଦେଶିକ ପୁଞ୍ଜି ବିନିଯୋଗ ହେବ, ଆଉ ରାଜ୍ୟ ସରକାର ମଧ୍ୟ ଯାହା ସାହାଯ୍ୟ କରିବା କଥା କରାହେଇଥିଲା, ତ ଆପଣମାନେ ହିଁ ତ ସେତେବେଳେ କହୁଥିଲେ ଯେ କାହିଁକି ଜାଗା ଲୋକଙ୍କର ଯାଉଛି। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ସୁତ ବିଶ୍ୱାଳ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଚିଟ୍ଫଣ୍ଡକୁ ନେଇକି ବର୍ତ୍ତମାନ ବ୍ୟାକ୍ଫୁଟ୍ରେ ଅଛନ୍ତି ବିଜେଡି ବୋଲି ଚର୍ଚ୍ଚା ହେଉଛି, ଏଇ ପ୍ରସଙ୍ଗ କରିବେ ଆପଣ ଚିଟ୍ଫଣ୍ଡକୁ? ଏଥିରେ ସନ୍ଦେହ ନାହିଁ, ଚିଟ୍ଫଣ୍ଡ ଆମେ ପ୍ରସଙ୍ଗ କରିବୁନି। ଲକ୍ଷ ଲକ୍ଷ ଜମାକାରୀ ଆସ୍ଥା ହରାଇଛନ୍ତି, ଭରସା ହରାଇଛନ୍ତି, ଯେ ଭାବୁଥିଲେ ଯେ ସରକାର କିଛି ଗୋଟେ କରିବ, ଯଦିଓ ପରବର୍ତ୍ତୀ ଅବସ୍ଥାରେ ସେମାନେ ଦେଖିଲେ ଯେ ଯେଉଁମାନେ ଆମକୁ ସୁରକ୍ଷା ଦେବା କଥା ତାଙ୍କରି ଭିତରୁ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, କିଏ କିଏ ଜେଲ୍ ଗଲେଣି, ଆଉ କିଏ କିଏ ଜେଲ୍ ଯିବା ରାସ୍ତାରେ ଅଛନ୍ତି, ଏଥର ମାନେ ଲୋକ ଦେଖୁଛନ୍ତି ନା, ଆପଣ ବି ଦେଖୁଛନ୍ତି? ହଁ, ମୁଁ ଲୋକଙ୍କ ଭିତରେ ଅଛି, ମୁଁ ଦେଖିପାରୁଛି ଯେ କେଉଁ କେଉଁ ବାବୁଙ୍କର ସମ୍ପୃକ୍ତି କେତେ ପ୍ରତ୍ୟକ୍ଷ ହେଲାଣି, ଆଉ ସିବିଆଇ ତ ଯାହାର ପ୍ରମାଣ ପ୍ରମାଣିତ ହେଉଛି ତାକୁ ଦେଉଛି। ସବୁ ସମୟ ଲାଗୁଥାଇ ପାରେ, ପ୍ରତ୍ୟକ୍ଷ ପ୍ରମାଣ ନହେଲେ ଧରି ତାପରେ ବି ଲୋକ କହୁଛନ୍ତି ମୁଁ କଣ ଦୂରରୁ ଥାଇକି ଦେଖିକି କହିପାରୁନି ଯେ ସିବିଆଇ ଡେରି କେ କରୁଛି, ଆପଣ ବି ପଚାରୁଛନ୍ତି, ମୁଁ ବି ପଚାରୁଛି ଡେରି କେ ହେଉଛି, ଆପଣଙ୍କୁ ବି ଲାଗୁଛି ଡେରି ହେଉଛି ଡେରି ସେତେ ସନ୍ଧ୍ୟାରେ ଆମକୁ ଲାଗିଲା ଦେଖିଲୁ ଯେ ପ୍ରମାଣ ଯାହାକୁ ପାଇଲେ ତାକୁ ସିବିଆଇ। ଆପଣ ଯେତେବେଳେ ଯାଇକି ସିବିଆଇ ଅଫିସରେ ଯାଇକି ମେମୋରାଣ୍ଡମ ଦେଇଥିଲେ ସେତେବେଳେ ଏଇଟା ଲାଗୁନଥିଲା ଆପଣଙ୍କୁ? ନାଇଁ ନାଇଁ, ଦେଉଥିଲୁ ଆମେ ଏଥିପାଇଁ ଯେ କାହିଁକି ଆକ୍ସନ ନିଆଯାଉନି, କିନ୍ତୁ ଏବେ ଆକ୍ସନ 3 ବର୍ଷ ପରେ ଆକ୍ସନ ହେଲେ ଆପଣ ଖୁସି ଅଛନ୍ତି? ଗୋଟେ ଗୋଟେ ଘଟଣାକୁ ନେଇକି ତାକୁ ବିଚାର କରାଯିବନି, ସିବିଆଇ ତ ଗୋଟେ କ୍ରମାଗତ ପ୍ରୋସେସ, ଗୋଟେ ଅଟୋନମସ୍ ବଢ଼ିଛି ଦୀର୍ଘଦିନ ହେଲା, ନାଇଁ ସେ ପ୍ରୋସେସ ଆପଣଙ୍କ ନେତାମାନେ ବୋଧେ ବୁଝିପାରିନଥିଲେ, ଯାଇକି ଯାଇଥିଲେ ମେମୋରାଣ୍ଡମ ଦେବା ପାଇଁ ଶିଥିଳ ହେଉଛି ବୋଲି, ଦେଶରେ ଯେତେବେଳେ ଲୋକଙ୍କ ଭିତରେ ସମସ୍ୟା ସୃଷ୍ଟି ହେଲା, ଲୋକ ଯେତେବେଳେ ସ୍ୱର ଉଠେଇଲେ ଯେ ଆମ କଥା କାହିଁ ବିଚାର ହେଉନି, ଗୋଟେ ପଲିଟିକାଲ ପାର୍ଟି ତାଙ୍କ ନେତୃତ୍ୱ ନେଇଗଲା, ସିବିଆଇକୁ ୟୁଜ୍ କରାଯାଉଛି ବୋଲି ଅଭିଯୋଗ ହେଉଛି, ଅଭିଯୋଗ କରୁଛନ୍ତି ଯେତେବେଳେ ଯଦି ଚୋରକୁ ନ ଧରି ସିବିଆଇ ଭଦ୍ରଲୋକକୁ ଧରନ୍ତା ସେ ଅଭିଯୋଗ କିଛି ମାନେ। ଆପଣ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଆପଣ ବି ଏଇ ଅଭିଯୋଗ ଆଣୁଥିଲେ ସିବିଆଇ ଏଗେନ୍ଷ୍ଟ? ଯୋଉ ଆଣୁଥିଲେ ଏଇଭଳି ତ ଅଭିଯୋଗ ଆଣୁନଥିଲେ, କିନ୍ତୁ କଂଗ୍ରେସ, କିନ୍ତୁ କଂଗ୍ରେସ ସରକାର ସମୟରେ ଇସ୍ରା ଜାହାନ କେସ୍ କଥା କୁହନ୍ତୁ, କିମ୍ବା ମୁଲାୟମ ଆଉ ମାୟାବତୀଙ୍କ ଉପରେ ସିବିଆଇ ରେଟ୍ କଥା କୁହନ୍ତୁ, ଆପଣ ଜୋର ସେତେବେଳେ କିଛି କିଛି କଥା ଉଠିଥିଲା, କିଛି ପ୍ରାମାଣିକତା ଯେ କଂଗ୍ରେସ ସରକାର ସମ୍ପୃକ୍ତି କଥା ସିବିଆଇ ସହିତ କିଛି କଥା ପ୍ରାମାଣିକତା ଆସିଥିଲା। ସୁଲୋଚନା ମ୍ୟାଡମ, ଚିଟ୍ଫଣ୍ଡ କଥା ସୁରତ ବାବୁ ବୋଧେ ସିବିଆଇର ସ୍ପୋକ୍ସ ପର୍ସନ ଭଳି ଆପଣ ଯୋଉ କଥା କହିଲେ କହୁଛନ୍ତି, ଅମିତ ଶାହକୁ ସିବିଆଇ ଧରିକି ଜେଲରେ ପୁରେଇଥିଲା ମର୍ଡର କେସ୍ରେ, ସେ କଥା ସେ କୁହନ୍ତୁ, ସେତେବେଳେ ହେଲା ସିବିଆଇ କ'ଣ ନା ଚୋର ଧରୁ ନା ସାଧୁ ଲୋକଙ୍କୁ ପୁରଉଛି। ମ୍ୟାଡମ ଆପଣଙ୍କୁ ଚିଟ୍ଫଣ୍ଡ କେସ୍ରେ ବ୍ୟାକ୍ଫୁଟ୍ ଅଛି ନା ନାହିଁ ବିଜେଡି? ବିଲକୁଲ ନୁହେଁ, ସେ କାହିଁକି ସିବିଆଇକୁ ଧରୁନାହାନ୍ତି? ନାଇଁ ଆପଣ ଠିକ ଅଛି, ଆପଣ କହୁଛନ୍ତି ବିଳମ୍ବ, ଠିକ ଅଛି, କିନ୍ତୁ କିନ୍ତୁ ଆପଣଙ୍କ ନେତାମାନେ ଯୋଉମାନେ ଧରା ପଡ଼ିଛନ୍ତି, ଯୋଉମାନେ ଆରେଷ୍ଟ ହେଇଛନ୍ତି, ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ? ଶୁଣନ୍ତୁ, ଆପଣ ଅଭିଯୋଗରେ କାହାକୁ କହିପାରିବେନି? ନାଇଁ, ସେଇ ଅଭିଯୋଗରେ ଆପଣ ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବନ କଲେ, ସେଇ ଅଭିଯୋଗରେ ପ୍ରଭାତ ବିଶ୍ୱାଳଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ କାହିଁକି ହବ? ତା 8 ଦିନ ଆଗରୁ ଆପଣ କ'ଣ ଜାଣିନଥିଲେ, ତାରି ଉପରେ ଆମେ ଡିବେଟ୍ କରିଥିଲେ 8 ଦିନ ଆଗରୁ, ମାନେ ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ ନିର୍ଦ୍ଦୋଷ, ପ୍ରଭାତ ବିଶ୍ୱାଳଙ୍କ ଚିଟ୍ଫଣ୍ଡ ଲିଙ୍କ ନାହିଁ, ଆମେ କହିନୁ ଚିଟ୍ଫଣ୍ଡ ଲିଙ୍କ ନାହିଁ, ଆମେ ସେ କଥା କହିନୁ ତାଙ୍କ ଟାଇମିଂକୁ, ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରିବା ମାନେ ଯଦି ଯଦି ଟାଇମିଂରେ ଯଦି ଟାଇମ୍ ଲେଟ୍ ହୁଏ ଜଣେ ଅଭିଯୁକ୍ତକୁ ଗିରଫ କରିବାର ଅସୁବିଧା କ'ଣ?
ଟାଇମିଂ ଜଣେ ଧମକ ଦେଇକି ଯିବ ଆଠ ଦିନ ଭିତରେ ଆରେଷ୍ଟ ହବ ତାକୁ ଆଠ ଦିନ ଭିତରେ ପ୍ରଭାତ ବିଶ୍ୱ ନିର୍ଦ୍ଦୋଷ କି ଆପଣ ଗ୍ୟାରେଣ୍ଟି ଦେଉଛନ୍ତି ଆପଣ ପ୍ରଭାତ ତ୍ରିପାଠୀ ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେଲେ ରାମଚନ୍ଦ୍ର ହାସନାଙ୍କ ଅଗେନଷ୍ଟ ଲେଟି କାଇଁ ନେଲେ ଶୁଣନ୍ତୁ ଟିକେ ଆଗରୁ ଏ କଥା ହେଇନଥିଲା ଏମିତି କେହି ଆସି ଧମକ ଦେଇନଥିଲେ ସିବିଆଇ ଉପରେ ଆମର ଭରସା ଥିଲା ସିବିଆଇ ତଦନ୍ତ କରୁଥିଲା ଗିରଫ କରୁଥିଲା ଆମେ ତା ଉପରେ ଆକ୍ସନ ଦିଆଯାଉଥିଲା ଦଳ ତରଫରୁ ଜମାକାରୀଙ୍କୁ ପଇସା ବି ଫେରେଇ ନାହାନ୍ତି ପଇସା ଅଲରେଡି ଆରମ୍ଭ ହେଇଛି କିଛି ଲୋକଙ୍କୁ ଦିଆ ହେଇନି ବୋଲି ସେ କଥା ନୁହେଁ ବହୁତ କମ ଯେତିକି ଦିଆ ହଉଛି ତାପରେ 2013 ରେ ଆପଣ କର୍ପସ ଫଣ୍ଡ ଜମା ନୁହେଁ ଯୋଉ କର୍ପସ ଫଣ୍ଡ ରହିଛି ଆପଣ ଜାଣିଛନ୍ତି କମିଶନ ବସିଥିଲା କମିଶନ ଆସିସାରିଲାଣି 10,000 ର ଯୋଉ 10,000 ତଳକୁ ଯୋଉ ଲୋକ ଇଲେକ୍ସନ ଆଗରୁ ଠିକ ବଣ୍ଟା ହେଇଯିବ ସେ କଥା ଆପଣ ଯାହାକୁ ଭାବି ପାରିବେ ଯଦି ଇଲେକ୍ସନ ଆଗରୁ ସ୍ପେଶାଲ ଚିଟ୍ ଫଣ୍ଡ ଗୋଟେ ବ୍ୟାକଫୁଟ ଦବ କି ବଡ଼ ଚ୍ୟାଲେଞ୍ଜ ଦୁର୍ଗାଶିଷ ଗୋଟେ ଖାଲି କହିବି ସ୍ପେଶାଲ ନିର୍ବାଚନ ପୂର୍ବରୁ ଯଦି ସ୍ପେଶାଲ ଷ୍ଟାଟସ୍ କାଟାଗୋରି ବିହାରକୁ ଦିଆଯାଇ ପାରୁଛି ଏଠି ଆପଣ କାହିଁକି ଏକଥା କହୁଛନ୍ତି ଯେ ରାଜନୀତିକରଣ କରା ସ୍ପେଶାଲ ଷ୍ଟାଟସ୍ କାଟାଗୋରି ବିହାର ଜିଲ୍ଲା ମ୍ୟାଡମ୍ ଦିଆ ହେଇନି ପ୍ୟାକେଜ୍ ଦେଇଛି ଆଉ ଏ ଯୋଉ ସିବିଆଇ କଥା କହୁଛନ୍ତି ମୋର ଏଠି ଗୋଟେ କଥା କହିବାର ଅଛି ମ୍ୟାଡମ୍ ସାଙ୍ଗୁ ଜେଲ୍ରେ ପୁରା ସେ କଥା କହୁଛନ୍ତି ମୋର ଏଠି ଗୋଟେ କଥା କହିବାର ଅଛି ମ୍ୟାଡମ୍ ଯୋଉ କଥା କହୁଛନ୍ତି ଯେ ଏଇଟା ଅଡୁଆରେ ପକେଇବନି ମୋର ଖାଲି ଗୋଟେ କଥା ଏଇ ନବୀନ ବାବୁ ଗୋଟିଏ କଥା ସବୁବେଳେ କହିକି ଆସନ୍ତି ଯେଉଁଟା ନବୀନ ବାବୁଙ୍କର ଛବି ହେଉଛି ସ୍ୱଚ୍ଛତାର ଛବି ଏବଂ ତାଙ୍କ ଦେହରେ ମଳି ପଡ଼ିଲା ମାନେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତି ଏବଂ ଦୁର୍ନୀତିର ଛାୟା ଛିଟା ଅଭିଯୋଗରେ ମଧ୍ୟ ନେତାମାନଙ୍କୁ ସେ ବାହାର କରିଥିବାର ଅନେକ ଦୃଷ୍ଟାନ୍ତ ରହିଛି କିନ୍ତୁ ଆଜି ଯେତେବେଳେ ସମୟ ବଦଳି ଯାଇଛି ଯାହାଙ୍କୁ ଦୁର୍ନୀତିର ଛିଟା ଦେଇକି ବିଦାୟ କରିଥିଲେ ସେ ଆଜି ଦଳର ପ୍ରବକ୍ତା ହୋଇଛନ୍ତି ତାର ମଧ୍ୟ ଉଦାହରଣ ଅଛି ଏବଂ ଏଇ ଯେତେବେଳେ ଚିଟ୍ଫଣ୍ଡ କଥା ଯେତେବେଳେ ଆରମ୍ଭ ହେଲା ନବୀନ ବାବୁ ଏବଂ ତାଙ୍କ ଦଳର ନେତାମାନେ କହିଲେ ଏ ହେଉଛି ସେ ଦଳର ଯେଉଁମାନେ ଗିରଫ ହେଲେ ସାଂସଦ ଗିରଫ ହେଲେ ବିଧାୟକ ଗିରଫ ହେଲେ ସେତେବେଳେ କୁହାଗଲା ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର କିନ୍ତୁ ଆଜି ଯେତେବେଳେ ସଂଖ୍ୟା ବଢ଼ି ବଢ଼ିକି ଯାଉଛି ସରକାର ଉପରକୁ ବର୍ତ୍ତମାନ ମାନେ ସରକାର ବର୍ତ୍ତମାନ ସଙ୍କଟରେ ପଡ଼ୁଛି ଆକୁ ନେଇକି ସେତେବେଳେ ସିବିଆଇ ବିରୁଦ୍ଧରେ ଆମେ ଯେଉଁଥିପାଇଁ ଆଲୋଚନା କରୁଛେ କଥା ହଉଛି ନବୀନ ବାବୁ 18 ଧରି ନିରଙ୍କୁଶ ଭାବରେ ଶାସନ କରିଛନ୍ତି କିନ୍ତୁ ଏଇଥର ପ୍ରଥମ ଥର ପାଇଁ ନବୀନ ବାବୁ ଆଗକୁ ବହୁତ ବଡ ଶକ୍ତ ଚ୍ୟାଲେଞ୍ଜ ର ସମ୍ମୁଖୀନ ହେବାକୁ ଯାଉଛନ୍ତି ଗୋଟିଏ ହେଲା ସିବିଆଇ ତ ଭାବମୂର୍ତ୍ତିର ସଙ୍କଟ କାରଣ ଅଧିକରୁ ଅଧିକ ନେତା ବର୍ତ୍ତମାନ ଯେଭଳି ଭାବରେ ସ୍କାମରେ ଜଡିତ ହେଉଛନ୍ତି ସେଥିରେ ନବୀନ ବାବୁଙ୍କ ପାଖେ ଭଲ ନେତା ଭଲ ଛବିର ନେତା ଅଭାବ ଆଜି ଡିବେଟ୍ରେ ପାର୍ଟିସିପେଟ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଚ୍ୟାଲେଞ୍ଜ ଅଧିକ ଅଛି ଚ୍ୟାଲେଞ୍ଜ ଆଗକୁ କେମିତି ସାମ୍ନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ରେ ସମସ୍ତଙ୍କୁ ଜବାବ ଦେଉଛନ୍ତି ନା ଗୁଗ୍ଲିରେ କ୍ଲିନ୍ ବୋଲ୍ଡ ହେଉଛନ୍ତି ତା ଉପରେ ନଜର ରହିବ ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା